ଲୋକସଭାରେ ଉଠିଲା ଗଞ୍ଜାମ ଶୀତଳାପଲ୍ଲୀ ରେଳ ୱାଗନ ପ୍ରସଙ୍ଗ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ରେଳମନ୍ତ୍ରୀ। ତେବେ ସେଠାରେ ପ୍ରକଳ୍ପ ପ୍ରତିଷ୍ଠା ହେବ ନାହିଁ ବୋଲି କହିଛନ୍ତି ରେଳମନ୍ତ୍ରୀ ପୀୟୂଷ ଗୋଏଲ। ଏବେ ଦେଶର ଆବଶ୍ୟକତା ନଥିବାରୁ ପ୍ରକଳ୍ପ ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। 2010-11 ମସିହାରେ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ 100 ଏକର ଜମିରେ କାରଖାନା ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ।